ମୁଁ ତ ଯାଉଛି ଭିଡ଼ିଓ କରିବାକୁ ସମୁଦ୍ର କ'ଣ ସବୁ ହାଲଚାଲ କ'ଣ ଅଛି। ହ୍ୟାଲୋ ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। କାଲି ଭୁବନେଶ୍ୱର ଆସିବା ଲେଟ୍ ବି ହେଇଗଲା, ଯେଉଁ ଟାୟାର୍ଡ଼ ବି ହେଇଯାଇଥିଲି ଭୁବନେଶ୍ୱର ବୁଲି ବୁଲି। ଆଉ ଉଠୁ ବି ଲେଟ୍ ହେଇଯାଇଛି, 8:10 ହେଇଗଲାଣି ଉଠିଲି। ବର୍ଷା ହେଉଛି ପାରାଦ୍ୱୀପରେ। ଆଉ ଯାଉଛି ଫ୍ରେଶ୍ ହେବି, ଖାଇକିରି ଆଗକୁ କ'ଣ କରୁଛି ଦେଖିବା। ଆଜି ତ ଅଫିସ୍ ଛୁଟି ଅଛି। ସକାଳୁ ସକାଳୁ କ'ଣ କରୁଛୁ? ମୁଁ କ୍ଷୀର ହରିଆ ଗରମ କରୁଛି। କ୍ଷୀର ହାଇ ଫ୍ରେଣ୍ଡସ୍, ମୁଁ ଏବେ ସମୁଦ୍ର କୂଳରେ ଘରେ ବସିଥିଲି ଭଲ ଲାଗିଲାନି। ମୁଁ କହିଲି ଯାଇକି ଟିକେ ସମୁଦ୍ର କୂଳ ବୁଲି ଆସେ। ଏ ପାଗ ପୁରା ମେଘୁଆ ପାଗ ହେଇଛି, ସେଥିପାଇଁ ଟିକେ କହିଲି ଚାଲ ଟିକେ ସମୁଦ୍ର କୂଳ ଦେଖି ଆସିବା। ଏକୁଟିଆ ଆସିଛି, ଏକୁଟିଆ ବୁଲୁଛି ଆଉ। ଲୋକ କେହି ନାହାନ୍ତି, ଏଇ ଗୋଟିଏ ଲୋକ ରେନୁକୋଟ ପିନ୍ଧି ଯାଉଛି ସମୁଦ୍ର କୂଳ। ବୋଧେ ବୁଡ଼ିବ, ମୁଁ ଯାଏଁ ତା ପଛରେ କ'ଣ ଯାଏଁ, ଏକୁଟିଆ କ'ଣ ଯାଉଛି ଦେଖେ ଟିକେ। ଅନଉଛି ପଛକୁ। ମୁଁ ତ ଯାଉଛି ଭିଡ଼ିଓ କରିବାକୁ, ସମୁଦ୍ରରେ କ'ଣ ସବୁ ହାଲଚାଲ କ'ଣ ଅଛି, କେଡ଼େ ଲହଡ଼ି ମାରୁଛି। ଇଏ ଲୋକଟା କୁଆଡ଼େ ଯାଉଛି ହେଲମେଟ୍ ଧରି ଦେଖେ ଯାଇକି। ଠିଆ ହେଲାଣି। ସକାଳୁ ପୁରା ପାଣି ପୁରା ଜୋରସୋରରେ ଆସୁଛି, ପୁରା ଲହଡ଼ିଟା ଜୋର ହେଉଛି। ମୁଁ ଏବେ ରିଟର୍ଣ୍ଣ କରିଛି। ପ୍ରକୃତରେ ସେ ଲୋକଟା ଯାଇଥିଲା ମୋ ପରି ବି ସମୁଦ୍ର ଦେଖିବାକୁ। ମୁଁ ବି ଦେଖିକି ଆଇଲି, ସେ ଦେଖୁଛି ଠିଆ ହେଇକିରି। ଆଉ 2 ଜଣ ଲୋକ ଆସିଲେ, ଲୋକ ତ କେହି ନାହାନ୍ତି। ଘରକୁ ରିଟର୍ଣ୍ଣ କରୁଛି। ଘରକୁ ବାଟରେ ଗଲାବେଳେ କ'ଣ ଖାଇବି, କ'ଣ ଖାଇବାକୁ ନେବି। ତାପରେ ଛୁଟି ଅଛି, ମଜାମସ୍ତି ଗୋଟେ କରିବା ଘରେ ଆଉ। ଘରେ ତ କେହି ନାହାନ୍ତି, ଭାଇ ଭାଉଜ ସେଠି ପଡ଼େ ତାଣିଗଡ଼ରେ, ବାପା ବୋଉ କରିବା ଆଉ ଯାଇକିରି। ବୋରିଂ ଦିନଟା ଅଛି, ଥିଲା ବେଳେ ହଁ ସେଠି ଗୋଟେ ମଜାମସ୍ତି ହେଇଯାଉଥିଲା। ଘର ମିଶି ଗଲେ ଟିକେ ମଜାମସ୍ତି ହେଇଯାଉଥିଲା। କ'ଣ କରିବା, ଏକୁଟିଆ ବୁଲୁଛି। ହଉ ଚାଲନ୍ତୁ। ଦେଖନ୍ତୁ ପାରାଦ୍ୱୀପରେ କେତେ ଜୋରେ ବର୍ଷା ହେଉଛି। ଏଇଟା ହେଉଛି ପାରାଦ୍ୱୀପ ମାର୍କେଟ, ନୂଆ ବଜାର। ଜୋରସୋରରେ ବର୍ଷା ହେଉଛି। ବୋଉ କ'ଣ କରୁଛୁ? କି ଶାଗ? ନେଉଟିଆ ଶାଗ 2ଟା ଥିଲା। ସିଏ କ'ଣ ଗୋଟେ କରୁଛୁ?
ସେ ଭେଣ୍ଡି ଭଜା ଡାଲି କରିଛି ନାକ ଫୁଲ ହଜିଗଲା ନାକ ଫୁଲ ହଜିଗଲା ଗଳି ପଡ଼ିଲା ସେଇଠି ଆଜି ମୋ ବୋଉର ନାକ ଫୁଲ ହଜିଯାଇଛି। କ'ଣ ଖୋଜି ଖୋଜି ସକାଳୁ ସକାଳୁ ମାଉନିଆ ହଁ ମିସ୍ତ୍ରୀ ପୁରା ଚାଲିଛି କାମ। ହେଁ ବାବା କ'ଣ କରୁଛ କି? ବସିଥିଲା ଗୋଟେ କାମ ଚାଲିବା କଥା ନା ହାତ ହାତ ଚାଲିବା କଥା ଆଉ। ବର୍ଷା ଛାଡ଼ିଲାଣି। ହ୍ୟାଲୋ ଫ୍ରେଣ୍ଡ, ଏବେ ସନ୍ଧ୍ୟା 8ଟା ବାଜିଲାଣି ଆଉ ଏବେ ପାରାଦୀପରେ ଜୋରସୋରରେ ବର୍ଷା ହେଉଛି। ଏବେ ଯାଇଥିଲି ବେସନାଣା ଯାଇଥିଲି, ଛତା ନେଇ ଛତା ବି କିଛି କାମ କରୁନି। ଆଉ ଆପଣମାନେ ଘରୁ ବାହାରନ୍ତୁନି, ନହେଲେ ବୁଡ଼ିଯିବେ, ଭାସି ବି ଯିବେ। ଦେଖନ୍ତୁ ଏତେ ଜୋରରେ ବର୍ଷା, ସାଉଣ୍ଡରୁ ଜାଣିପାରୁଥିବେ। ଏ ବର୍ଷା ପାଗରେ ବାପା ହେଇକିନା ଆମର ପକୁଡ଼ି ଛାଣୁଛନ୍ତି, ବୋଉ ଅଟା ଦଳୁଛି। ଘଡ଼ଘଡ଼ି ମାରୁଛି। ବେସନ ପାଇଁ ତେଲ ସନଫ୍ଲାୱାର ସବୁବେଳେ ୟୁଜ୍ କରନ୍ତୁ, ଦେହ ଭଲ ରହିବ। ଆଉ ସେ ରୁଚି ଗୋଲ୍ଡ ଜମା ୟୁଜ୍ କରନ୍ତୁନି। ତା ସହିତ ଆମର ବେସନ ପାଇଁ ଆମର ସାମଗ୍ରୀ ରେଡ଼ି ହୋଇସାରିଛି। କ'ଣ କ'ଣ ପଡ଼ିଛି ମୁଁ ଜାଣିନି, ବାପା ତାଙ୍କର ଆଗରୁ କହିଦେଇଛନ୍ତି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ବେସନ ପକୁଡ଼ି କ'ଣ ଖୁସି ହେଉଛି କ'ଣ ଅଟା ଚକୁଡ଼ିଛି ତୋ ହାତରେ କ'ଣ ଟାଟୁ? ଆଉ ଏଇ ଟାଟୁ କଥା ଆମେ ଆଜି ଖାଇସାରିଲା ପରେ ବୋଉର ମୋର ଡିସ୍କସନ୍ କରିବୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଆଉ କ'ଣ ଟାଟୁ ବିଷୟରେ କାହିଁକି କହିଲି, ତା ହାତରେ କେମିତି ଟାଟୁ, ମୋ ହାତରେ କେମିତି ଟାଟୁ ଦେଖିବା। ସିଏ ତା ନାଁ ଲେଖିଛି କିନ୍ତୁ ମୁଁ ତା ନାଁ ଲେଖିଛି ମୋ ହାତରେ, ଗୀତା ଦେଇ ନା କ'ଣ ଲେଖିଛି। ମୋର ଅଧା ହେଇଯାଇଛି। ହଉ ଆଉ ଆମେ ଖାଇସାରିଲା ପରେ ଡିସ୍କସନ୍ ହେବ ବୋଉର ମୋର। ବାପା ତ ଡ୍ୟୁଟି ପଳାଇବେ, ବର୍ଷା ହେଉଛି, ଡ୍ୟୁଟି ଯିବେ କି ନାହିଁ ଠିକ୍ ନାହିଁ, ନ ଯାଆନ୍ତୁ ବି ଭଲ। ବାପା ଏଥିରେ କ'ଣ କ'ଣ ପଡ଼ିଛି ସବୁ? ଫୁଲକୋବି, ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ବେସନ ଗୁଡ଼ା ପକାଇ ଦେଖନ୍ତୁ ସାଙ୍ଗମାନେ କେମିତି ସବୁ ପକୁଡ଼ି ହେଉଛି। ବାପା ପୁରା ସାଇଜ୍ କରି ପୁରା କରୁଛନ୍ତି, ଏମିତି ରସଗୋଲା ଛାଣିଲା ଭଳିଆ ପକାଉଛନ୍ତି। ତିନି ଜଣ ଲୋକ ଆମେ ଯେତିକି ଖାଇବୁ ଆଉ। ମୋ ଗେଲି ନାହିଁ, ଗେଲି ଦେଲେ ଖାଲି ଆଲୁ ହନ୍ତାନି ଆଉ। ହଁ ଗେଲି ଦେଲେ ସବୁ ଖାଇ ପକେଇଥାନ୍ତା। ଗେଲି ପାଇଁ ଆଣିଛ ଡ୍ରେସ୍, ଡବା ନା ବାଜା ଆଣିଛ, କେବେ ଦେବାକୁ ଯିବ? ବହୁତ କେଉଁଠି ଆମର ଏ ପକୁଡ଼ି ରେଡ଼ି ହେଇଛି, ଖାଇବି। ବାପା ରୋଷେଇ କରିକି ଏଠି ବସିଛନ୍ତି, ଉପରକୁ ଅନେଇଛନ୍ତି। ଉପରେ କ'ଣ ତାରା? ଘର ଭିତରେ ତାରା ବାହାରୁଛି। ଏଇନା ବାପା ପରେ ଏମିତି ଉପରକୁ ମାନେ ଅନେଇଛନ୍ତି। ବୋଉର ତାର ନିତିଦିନିଆ କାମ ଚଲେଇଛି। ତାର ଗୋଟାଏ ଜିନିଷ ରୁଟି ତାର କରିଦେବ, ତାର ସଇଲା, ଫାଇଁକି ପଡ଼ିବ। ଆଉ କିଛି କାମ କରେ ନା। ହଁ ତୁ କାମ କରୁ ଆଉ, ଚାଞ୍ଚି ପକେଇବୁ ସବୁ। ଘର ଭିତରେ କାମ କରୁଛି କିଏ? ତୁ ରୁଟି ଖାଲି କରେ। ସେ ରୁଟି ବି ଠିକ୍ସେ କରିପାରିବୁନୁ। ରୁଟିଟା ଟିକେ ସେକି ଦେଲେ ହନ୍ତାନି। ସେକିଆ ଗ୍ୟାସରେ ସବୁବେଳେ ବାପା ରୋଷେଇ କରିକରି ତୁ ରୋଷେଇ ଭୁଲିଗଲୁଣି। ହଁ ଏଇଟା ରଖିଲେ ଗରମ ହେବ, ଟାଣ ହେଇଯାଉଛି। ସେ ସେଥିରେ ରୁଟି ଯେଉଁଥିରେ ରହେ ଏଟା ଝାଳଉଛି ରୁଟିଟା। ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି।
मस्त लंका टेस्ट अच्छे वर्षा दिन पकुड़ी पूरा खाया मजा बहुत भल लगा बापा जहाँ रोषे करते सब भल हुए कौन मैंने आसतु घर को खाया कमेंट भी देवे इनभाइट रहा घर आस खाए बहुत पकुड़े खा खाई आगे रुटी करूँ खाती खाली भल लगे खाती खाइबू बाबा आमर पान भंगा स्टार्ट है पकुड़ी बढ़िया तोर तो किसी तो द्वारा शाग भी सीझन ଶାଗ ସିଝୁନି ଆଉ कौन आ खाऊ केमती ଶାଗ ସିଝୁନି ଆଉ ମଣିଷ ତମକୁ ଖାଇବା ପିଇବାକୁ ଦେଇକି ମଣିଷ ଗଲା କି ମୁଁ କହିପାରୁନି ଆଜି ରୁଟିଟା କରିଦେବୁ ଦେଖିଆ रुटी मतलब आसबन କ'ଣ କେତେ ପାନ ମାଗୁଛ କି ଏଁ କେତେ କ'ଣ କ'ଣ ବାଣ୍ଟିବ ଶୁଖୁଆ ବାଟିବ ପାନ ପାନ ଗୋଟା ଗୋଟା ବାଟିବ ନା କ'ଣ ନେଇକି ବୁଝେ ଯାତ୍ରା କରିକି ଯାଉଛ ପାନ ମୁଁ ଖାଇବି ପାନ ଦୁଇଟା ତିନିଟା ବଙ୍କା ହବ ମୋଟା ହବ ଆଉ ଏଠି ନାଚ ଫାଚ କରିବ ହଁ କିନ୍ତୁ ଚା କରି ଖାଉଛ ପୁଣି ପାନ ଭାଙ୍ଗି ନେଇକି ବାଟିବ चा कौन रोचे ଚା ଟିକେ ହେଉଛି कौन ଭିତର ଅଛି तुम नहीं जाओ ଭିତର ସଂସ୍କୃତ ଚା ଛଣା କତରୁ ଆରମ୍ଭ ସବୁ ଗିଲାସ କପ ପାନ ଭାଙ୍ଗୁଛନ୍ତି 10-15 ଖଣ୍ଡ ଯେମିତି ଆଉ ରୁଟି ଫୁଟି ଜଳିଖିଆ ଭଳିଆ କ୍ଷୀର ଭରିଆ ନେଇକି ଯାଉନା ସେଠି ବସି ଖାଇବ ଏଗାରଟାରେ ହାଣ୍ଡିରେ ପୁରା ନେଇଯିବ ଚୁଡ଼ା ନରମ ହେଇଗଲେ ସେଠି ଭାଜିଦିଏ ଚୁଡ଼ା ଚୁଡ଼ା ଭଜା ଚୁଡ଼ା ସବୁ ନେଇ ଅଛି କଡ଼େଇ ଭଜା ମୁଁ ଭାଜି ତାଙ୍କ ପାଖରେ ଅଛି ତା ଆଉ ସବୁ ତ ସେଇଠି ଅଛି କରି ଖାଇବ ସେଠି ଶୋଇପଡ଼ିବ ଶେଷ କରିକି ଆଉ ଆସିବ କାହିଁକି କରିକି ଏଁ ଘରକୁ କାହିଁ ଯାଉଛ ବିରିୟାନୀ ଆଉ ଭାଇକି ଟିକେ ଚା ଫା ଭଲକି କରିଦେବ ପ୍ରେସର ଚା କରିକିରି ଭାଇ ତ ସବୁ ତ ଟକଟକ ଯୋଉ କଥା ଖାଇବାକୁ ଟକଟକ ଆଉ ମାଛ ଫାଛ ସେଠି ହଉନି ଆଉ ମଟନ ଫଟନ ରାନ୍ଧୁ ନା ଭାଇ ଖାଇଏ ମୋ ଭାଇ ତ ଖାଇବାକୁ କ'ଣ सांग मैंने मुझे जाऊँ आप छाड़ा मार्केट मार्केट नुआ ड्यूटी मार्केट कौन छाड़ा बापा कौन करे ड्यूटी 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 छाड़ा जाऊँगी आसे तार मुझे खाइबी बोर मोर खाइबू आज गोटे भल बोर मोर आज गोटे कंटेस्ट हबार अच्छे ता हाथ में गोटे टाटू अच्छी मुझे देखी तार मोर हम है मासे बापा छाड़ी बापा भी जाऊँ ड्यूटी आमर यहाँ 4 नंबर गेट मैं बापा को छाड़ी आसली कहीं घर जा बाटर मो ऑफिसटा पड़ो जो दिन में तो देखी मो ऑफिसटा केमती देखा एवं देखा रात केम देखा देखु राति मो ऑफिसटा एमती देखा जाए बहुत सुंदर हेलो फ्रेंड्स मैं सहयोग आसली आज खाइला खाया बेले किसी वीडियो देखे पारे कहीं आज खाइबार किसी विशेष किसी होता रुटी क्षीर पिले दिखते से भाया पुआ आज करदे रुटी क्षीर आलू भर्ता खाइली काली तो संक्रांति काली गोटे स्पेशल कौन हम आज बो आज खरा बेले बोर मोर खरा नुह तो सन्ध्या बेले बो ता हाथ में टाटू कर मो हाथ टाटू कर देखो देखिए कार भल देखा जाऊ देखु बो हाथ को मरगटिया किए करथला कि को इंजीनियर एटा करथला काटिला ले ताको तेली पकेली काटिला देखंतु मो हाथ
ଏଇଥିରେ ଡାକିଛୁ ଆଉ ସମସ୍ତ ନାଁ ମୁଁ ତ ମୋ ନାଁଟା ଲେଖିପାରିଲିନି ତୁ ବାପା ନା ବୋଉ ନା ଭାଇ ନା ତୋ ଝୁଅ ନା ତମେ ଆଉ ଯାହା ନା ଲେଖୁ ଭାଉଜ ନା ଭାଉଜ ନା ତା ଉପରେ ଲେଖା ହବ। ତାହେଲେ ତୋ ସ୍ତ୍ରୀ ନା ଲେଖୁ ସ୍ତ୍ରୀ ନା ଏପଟେ ଲେଖା ହବ। ତାହେଲେ ତୋ ନା କ'ଣ ମୁଁ ଲେଖୁ କୋଉ ଲେଖିବି ମୋ ସ୍ତ୍ରୀ ନା ଏଇ ଛାତ୍ରୀ ଲେଖା ହବ। ହଁ ଛାତ୍ରୀ ଲେଖିଛି ନା ତୋର। ହଁ ହ୍ୟାଲୋ ଫ୍ରେଣ୍ଡ ଦେଖିଲେ ତ ବୋଉର ଟାଟୁ ମୋର ଟାଟୁ ବୋଉର ତ ମାନେ ଛାଡ଼ କିଛି କହିବାର ନାହିଁ ଆଉ ମୋ ଦୁଶୁନି ତାର ଦୁଶୁନି ଦେଖାଯାଉନି। ଆଉ ମୁଁ ଶୋଇବାକୁ ଚାଲିଲି ଆଉ ଏଠି ତ ବର୍ଷା ଜୋରସୋର ହେଉଛି ଆପଣମାନଙ୍କ ଆଡ଼େ କେତେ ଜୋର ବର୍ଷା ହେଉଛି ଟିକେ କମେଣ୍ଟ ଦିଅନ୍ତୁ ଆଉ କିଛି ତ କମେଣ୍ଟ ଦେଉନାହାନ୍ତି ଭଲ ଲାଗୁନି ଆଉ ଦୟାକରି କମେଣ୍ଟ ଦିଅନ୍ତୁ ଲାଇକ୍ କରନ୍ତୁ ସେୟାର ବି କରନ୍ତୁ କାହିଁକିନା ସେୟାର କଲେ ମାନେ ଅଧିକ ଯେତେ ଲୋକ ଦେଖି କମେଣ୍ଟ ଦେଲେ ମୋ ଭିଡ଼ିଓଟା ଟିକେ ଭଲ ହେବ ଆଉ ରହୁଛି ଗୁଡ୍ ନାଇଟ୍ କିନ୍ତୁ ସବସ୍କ୍ରାଇବ୍ କରିବା ଭୁଲିବେନି ବାଏ ବାଏ ଟେକ୍ କେୟାର।